ଏସବୁ ଯେ ସୁରକ୍ଷା ଦଉଛନ୍ତି ତାଙ୍କୁ ଆମେ ଛୋଟ ଉପହାରଟେ ଆମେ ଭଉଣୀ ଭାବିକି ଦଉଛୁ। ସେ ବୀର ଯବାନ ମାନେ ମଧ୍ୟ ନଥିଲେ ଆମ ଦେଶ ଆଜି ଏତେ ସୁରକ୍ଷିତ ହେଇନଥାନ୍ତା। ସେମାନେ ବର୍ଡର ଉପରେ ଅଛନ୍ତି ବୋଲି କେତେ ଜଣ ଶହୀଦ ବି ହେଇଯାଉଛନ୍ତି, ତାଙ୍କର ଦେହ ବି ତ୍ୟାଗ କରିଦେଉଛନ୍ତି, ତାଙ୍କ ଘର ପରିବାର ଲୋକମାନେ କେତେ ଦୁଃଖ ପାଉଛନ୍ତି, ତଥାପି ଆମ ଦେଶ ପାଇଁ ସେ ଜୀବନ ଦେଉଛନ୍ତି, ଆମକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ସେଇ ଭାଇମାନଙ୍କୁ ପାଇଁ ବର୍ଷକରେ ଥରେ ରାକ୍ଷୀ ପୂର୍ଣ୍ଣିମା ଆସିଛି। ନିଜ ଭାଇମାନେ ତ ଘରେ ଅଛନ୍ତି, ତାଙ୍କୁ ଆମେ ରାକ୍ଷୀ ବାନ୍ଧି ଦେଉଛୁ, କିନ୍ତୁ ଯେଉଁମାନେ ଆମ ଦୂରରେ ଅଛନ୍ତି, ଯେଉଁମାନେ ଆମ ନିଜର ନହେଲେ ବି ଆମ ନିଜଠୁ ଅଧିକା, ତାଙ୍କ ପାଇଁ ଆମେ କିଛି ଗୋଟେ ଛୋଟ ଛୋଟ ଗୋଟିଏ ପ୍ରୟାସ କରିଛୁ ଆମ ଏନ୍ସି କଲେଜ ତରଫରୁ। ତାଙ୍କୁ କିଛି କିଛି ରାକ୍ଷୀ କଲେକ୍ଟ କରିକି ଛୁଆମାନଙ୍କ ପାଖରୁ ତାଙ୍କୁ ଆମେ ପଠେଇବୁ। ତାଙ୍କୁ ରାକ୍ଷୀ ପୂର୍ଣ୍ଣିମାର ବହୁତ ହାର୍ଦ୍ଦିକ ଅଭିନନ୍ଦନ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ସବୁବେଳେ କି ସେ ବହୁତ ଖୁସିରେ ରୁହନ୍ତୁ, ତାଙ୍କ ଜୀବନ ଉପରେ କିଛି ବିପଦ ନ ଆସୁ। ଭାଇ ଅଛନ୍ତି ଯେଉଁମାନଙ୍କର ଏଇ ଭଉଣୀ ହିଁ ନାହାନ୍ତି, ଆମେ ହେଉଛୁ ତାଙ୍କର ଭଉଣୀ। ସେ ଯେତେବେଳେ ଆମକୁ ସୁରକ୍ଷିତ ଦେଉଛନ୍ତି ତ ଆମକୁ ଏତେ ମାନେ ଆମ ମାଆଙ୍କୁ ସୁରକ୍ଷା ଦେଉଛନ୍ତି, ଆମ ମାଟି ମାଆଙ୍କୁ ସୁରକ୍ଷା ଦେଉଛନ୍ତି, ତ ଆମେ ବି ଚାହୁଁଛୁ ତାଙ୍କ ପାଇଁ ଏହି ରାକ୍ଷୀ ପଠେଇକି ସେ ତାଙ୍କ ହାତରେ ବାନ୍ଧିଲେ ସେ ଆମକୁ ବି ସୁରକ୍ଷିତ ରଖିପାରିବେ, ଦେନ୍ ଆମ ମାଟି ମାଆକୁ ବି ସୁରକ୍ଷିତ ରଖିବେ, ତାଙ୍କ ପାଇଁ ଆମେ ବି ସୁରକ୍ଷିତ ହେଇକି ରହିପାରିବୁ, ସେମାନେ ବି ଆମର ସୁରକ୍ଷା କରିବେ। ଯେହେତୁ ଗୋଟେ ଭାଇ ଗୋଟେ ଭଉଣୀକୁ ସୁରକ୍ଷା କରି ରଖେ, ସେହି ହିସାବରେ ଆମେ ସେଇ ରାକ୍ଷୀକୁ ପଠେଇବାକୁ ଚାହୁଁଛୁ କି ସେମାନେ ବି ଆମକୁ ସୁରକ୍ଷିତ କରିକି ରଖନ୍ତୁ।